କରୋନା ସାଙ୍ଗକୁ ପୋଲ କେବେ? ଦଶ ବର୍ଷରୁ ଉର୍ଦ୍ଧ ସମୟ ବିତିଗଲା, ଅଧାରେ ଅଟକିଛି ନିର୍ମାଣ କାମ। ସବୁ ଜାଣିଛୁ ପ୍ରଶାସନ, ନଦୀର ଏପଟେ ଗାଁ, ଆରପଟେ ବଜାର ଓ ମେଡିକାଲ। ଯିବାକୁ ହେଲେ ପାରି ହେବାକୁ ହେବ ଫରା ନଦୀ। ଆଣ୍ଠୁଏ ପାଣିରେ ପଶି ନିତିଦିନ ଯା ଆସ, ଯେମିତି ସବୁଦିନିଆ ଜୀବନ ପାଲଟିଗଲାଣି। ବର୍ଷ ପରେ ଗଡ଼ୁଛି ବର୍ଷ, ହେଲେ ଆଗଉନି କାମ। ଗଜପତି ଜିଲ୍ଲା କରୋନା ସଂଘକୁ ସ୍ୱପ୍ନ ପାଲଟିଛି ବ୍ରିଜ। ପାଣିରେ ପଶି ଯାତାୟତ କରୁଛନ୍ତି 4000ରୁ ଅଧିକ ଲୋକ। ରାତି ପାହିଲେ ଆଣ୍ଠୁଏ ପାଣିରେ କରିବାକୁ ପଡ଼ୁଛି ନଦୀ ପାର। ନିଜେ ନଦୀ ପାର ହେବା କଷ୍ଟକର ହେଉଥିବା ବେଳେ ସାଇକଲ, ଖାଦ୍ୟ ସାମଗ୍ରୀ ସବୁକିଛି ବୋହି ନେବାକୁ ପଡ଼ୁଛି। ନଦୀ ପାର ପରେ ବି ଭଲ ରାସ୍ତାଟିଏ ନାହିଁ, ସେଇ ମାଟି କାଦୁଅ ରାସ୍ତା ହିଁ ଭରସା, ଯେଉଁ ରାସ୍ତାରେ କି ଗାଡ଼ି ଯିବା ତ ଦୂରର କଥା, ପାଦ ଚାଲି ଯିବା ବି ମୁସ୍କିଲ। ଏମିତି ନଦୀ ପାର କରିବା ଯେମିତି ଗ୍ରାମବାସୀଙ୍କ ପାଇଁ ନୀତିଦିନିଆ କଥା ପାଲଟିଛି। ରୋଗରେ ପଡ଼ିଲେ ବି ଡାକ୍ତରଖାନା ଯିବା ପାଇଁ କୌଣସି ସାଧନ ନଥାଏ, ଖାଲି ପୋଲ ପାଇଁ ସମସ୍ୟା ଭୋଗୁନାହାନ୍ତି ଲୋକେ। ଗାଁକୁ ମଧ୍ୟ ଭଲ ରାସ୍ତାଟିଏ ବି ନାହିଁ, ଏପରିକି ଗର୍ଭବତୀ ମହିଳାଙ୍କୁ ମେଡିକାଲ ଯିବା ପାଇଁ ଭାରରେ ଧରି ନଦୀ ପାର କରିବାକୁ ପଡ଼େ। ବର୍ଷାଦିନେ ତ ଭାଗ୍ୟକୁ ଆଦରିଥାନ୍ତି ଲୋକେ, ଶିକ୍ଷା କଥା ନ କହିବା ଭଲ। ପ୍ରାୟ ସମସ୍ତ ଆମେ ବାଣିଜ୍ୟ କିମ୍ବା ସ୍କୁଲ କିମ୍ବା ମେଡିକାଲ ଏସବୁ ଏ ରାସ୍ତାରେ ଆମେ ଡିପେଣ୍ଡ କରୁଅଛୁ। ତ ଏବେ ପ୍ରାୟ 10 ବର୍ଷ କାମ ଆରମ୍ଭ ହେଇକି କିନ୍ତୁ ଏ ଯାଏ ସରିନି। 4000-5000 ଲୋକ ସଂଖ୍ୟା ଅଛୁ, ବହୁତ ଅସୁବିଧାରେ ଅଛୁ, ଏବଂ ଏଇ ଅସୁବିଧାଟା ସୁଧାରିଲେ ପ୍ରଶାସନ ଆମେ ବହୁତ ଉପକୃତ ହେଇଥାନ୍ତୁ ବୋଲି। 10 ବର୍ଷ ହେବ ଚାଲିଛି, ଆଉ କ'ଣ ପ୍ରଶାସନ କ'ଣ ନେଉଛି, କେଉଁ କାମ ଦେଖୁଛି, କ'ଣ କରୁଛି ସେଇଟା ଏବେ ଯେ କି ଜଣାପଡ଼ୁନି। ଏପଟ ଆମର ବହୁତ ଅସୁବିଧା ହେଉଛି, ଯେଉଁଥିରେ କି ଆମର ରହିବା ଲୋକମାନେ ମେଡ଼ିକାଲ ହେଉ କିମ୍ବା ସବୁକିଛିରେ ଅସୁବିଧା ଆମର। ଏବେ ନଜର ପକାନ୍ତୁ ଏଇ ତଥ୍ୟ ଉପରେ, 2008 ମହେନ୍ଦ୍ର ତନିଆରେ ପ୍ରଥମେ 30x63 MRT ଜଳ ପ୍ରବାହିତ ହେଉଥିଲା, ତେଣୁ ପୋଲଟିଏ ନିର୍ମାଣ ପାଇଁ 4,34,00,000 ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ପରେ ହୁଡ଼ହୁଡ଼ ବାତ୍ୟା ସମୟରେ 100.54 MRT ଜଳ ପ୍ରଭାବିତ ହେଉଥିଲା, ତେଣୁ ତାର ନକ୍ସା ବଦଳା ଯାଇଥିଲା, ସେଥିପାଇଁ 15,17,00,000 ଟଙ୍କା ପୁଣି ଅର୍ଥ ମଞ୍ଜୁରୀ ହୋଇଥିଲା। 2019 ତିତ୍ଲି ମହାବାତ୍ୟା ସମୟରେ 112.875 MTR ଜଳ ପ୍ରଭାବିତ ହେବା ଯୋଗୁଁ ପୁଣି 6,05,00,000 ଟଙ୍କା ମଞ୍ଜୁର କରାଯାଇଥିଲା, କିନ୍ତୁ ସମ୍ପୃକ୍ତ ଠିକାଦାର କେବଳ 2-3 ବ୍ରିଜ୍ର ଫାଉଣ୍ଡେସନ ତିଆରି କରି କାମ ଠପ୍ କରିଦେଇଛି। ଏଇଟା ଉପରେ ଗୁରୁତ୍ୱ ଦିଆଯିବ, ଗୁରୁତ୍ୱ ଆରୋପ ଦେଇକି ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବେ, ତାହେଲେ ଆମର କରଡ଼ା ସିଂ ପଞ୍ଚାୟତ ତଥା କୁଜା ସିଂ ପଞ୍ଚାୟତ ତଥା ଗୁମା ବ୍ଲକର ପ୍ରାୟ ଲୋକ ବହୁତ ଉପକୃତ ହୋଇପାରିଥାନ୍ତେ। ବୁଲିକି ଯିବାକୁ ବହୁତ କଷ୍ଟ ହେଉଛି, ଆଉ ନଦୀରେ ବହୁତ ପାଣି ଭରିଗଲେ ବି ଆସଯା ହେଇପାରୁନୁ, ଆଉ ଦେହ ଖରାପ ହେଲେ ମଧ୍ୟ, ଆଉ ଆଟ ବାଟକୁ ପନିପରିବା ଫଳ ପନିପରିବା ବିକ୍ରି କରିବାକୁ ହେଲେ ମଧ୍ୟ ବହୁତ କଷ୍ଟ ହେଉଛି। ବହୁତ ଥର କଲେକ୍ଟର ପାଖକୁ ବି ଯାଇଛି, ଲୋକମାନଙ୍କ ଦ୍ୱାରା ଦରଖାସ୍ତ ଲେଖିକିରି ସେଇଟା ବି ନେଇକି ଦେଇଥିଲି, ଆଉ ତଥାପି କିଛି ହେଉନି। ମୁଁ ପ୍ରଶାସନକୁ ନିବେଦନ କରୁଛି, ଜଲ୍ଦି ଏ ବ୍ରିଜ୍ଟା କରାଯାଉ, ଯାହାଫଳରେ କି ଲୋକମାନେ ବହୁତ ସୁବିଧା ପାଇପାରିବେ। ଠିକାଦାରର ମନମାନି ଯୋଗୁଁ ନିର୍ମାଣ ହୋଇପାରିନି ପୋଲ, ଅଧା ପନ୍ତରୀ ଭାବେ ପଡ଼ି ରହିଛି ପୋଲର ନିର୍ମାଣ କାମ। ଦୀର୍ଘ 10 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ହୋଇପାରୁନି ପୋଲ ନିର୍ମାଣ କାର୍ଯ୍ୟ। ରାଜନୈତିକ ଇଚ୍ଛାଶକ୍ତି ଓ ପ୍ରଶାସନିକ ଅବହେଳା ଯୋଗୁଁ ସମାଧାନ ହୋଇପାରୁନାହିଁ ଲୋକଙ୍କର ସମସ୍ୟା। ଗଜପତିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ୍।